हेलो गाइस आम्ही जाऊचु मेडिसिन पंछी बनूं उड़ती फिरूं मस्त गगन में, आज मैं आजाद हूँ दुनिया के चमन में। ଲିଜାର ମୋର ଏଠି 5 ବର୍ଷ ପଢ଼ିଥିଲୁ, ପ୍ରଥମରୁ ପଞ୍ଚମ ଯାଏ। ଅଙ୍ଗନବାଡ଼ି ବି ଏଠି ପଢ଼ିଥିଲୁ। ତ ପିଲାଙ୍କ ସହ ଟିକେ ମସ୍ତି କରିଦେଲୁ ଦୁଇ ଜଣଙ୍କ ସହ। ଅଙ୍ଗନବାଡ଼ିରେ ବି ବହୁତ ପିଲା ଥିଲେ। ତାପରେ ଆମେ ଦୁଇ ଜଣ ଗଲୁ ମେଡ଼ିସିନ ଆଣିବା ପାଇଁ। ଏବେ ସ୍କୁଲଟାକୁ ହିଁ ମେଡ଼ିକାଲ କରିଦେଇଛନ୍ତି। ତ ସେ ମ୍ୟାଡ଼ମ୍ ଥିଲେ, ଲିଜା ତା ପାଇଁ କହିକି ମେଡ଼ିସିନ ଆଣିଲା। ମୁଁ ସେଠାରେ ଏକମାତ୍ର ଗୋଟେ ଦର୍ଶକ ଥିଲି। ତାପରେ ଯେହେତୁ ମୁଁ ବିଜି ଲୋକ, ମୋର ଇଜି ଦରକାର ଥିଲା। ଲିଜା କହିଲା କି ମୁଁ ରସୁଣ କଟା ଜଲଜିରା ଖାଇବି। ତ ତା ପାଇଁ ମୋ ପାଇଁ ଜିନିଷ କିଣିକି ଆଣିଲୁ। ବାଟରେ ଦେଖିଲୁ ସୁନପାମ୍ପୁଡ଼ି ବାଲା ଦେଖିଲୁ, ତ ଦୁଇ ଜଣ କିଛି ଜିନିଷ କିଣିଦେଲୁ। ତାପରେ ଦୁଇ ବନ୍ଧୁ ଫେରିଲୁ। ବାଟରେ ଆମ ସ୍କୁଲ ପଡ଼ିଲା। ତ ଏଠି ଆମେ ଷଷ୍ଠରୁ ଦଶମ ଯାହା ପଢ଼ିଛୁ। ରାଧେ ରାଧେ।